ବହୁତ ଖୁସି ଲାଗୁଛି କାହିଁକି ନା ମୋର ଟିଚର୍ସ, ମୋର ବାପା ମା, ଘରେ ସମସ୍ତେ ଭାଇ ଭାଉଜ, ମୋର ୱାଇଫ୍ ଆଉ ମୋର ଶ୍ୱଶୁର ଘର ଲୋକମାନେ ବି ବହୁତ ଖୁସି ଅଛନ୍ତି। ମୋର କଲେଜରେ ଏଠିକାର କଲିଗ୍ସ ମାନେ, ମୋର ବାଣୀ ବିହାରର ୟୁନିଭର୍ସିଟିର ଯେତେ ଜୁନିୟର ଭାଇ ଭଉଣୀ, ସିନିୟର ଭାଇ ଭଉଣୀ ସମସ୍ତେ ଖୁସି ଆଜି ଅଛନ୍ତି। ସେଇଟା ସବୁ ଦେଖିକି ମୋତେ ଆଜି ବହୁତ ଖୁସି ଲାଗୁଛି। ସର୍ବଭାରତୀୟ ସ୍ତରରେ ଚମକିଲେ ଓଡ଼ିଆ ପୁଅ, ରୋଷେୟାଙ୍କ ପୁଅ ଆଇଏସଏସ, ସବୁଠି ପ୍ରଭାତଙ୍କ ପାଇଁ ପୁଳାପୁଳା ପ୍ରଶଂସା। ଭାରତୀୟ ପରିସଂଖ୍ୟାନ ସେବା ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ପ୍ରଭାତ ଦାସ। ସର୍ବଭାରତୀୟ ସ୍ତରରେ 50 ନମ୍ବର ର୍ୟାଙ୍କରେ ରହି ସେ ଏହି କୃତିତ୍ୱ ହାସଲ କରିଛନ୍ତି। ତେବେ ଏହି ସଫଳତା ପାଇବା ପ୍ରଭାତଙ୍କ ପାଇଁ ସହଜ ନଥିଲା। 2014ରୁ ସେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସେ ଏହି ସଫଳତା ହାସଲ କରିଛନ୍ତି। ସିଏ ବି ଗୋଟେ ସଫଳତା ଥିଲା କାହିଁକି ନା ସେଇଟା ବି ଗୋଟିଏ ମାତ୍ର ପୋଷ୍ଟ ବାହାରିଥିଲା ଆମ ବିଷୟରେ, ତାକୁ ବି ଯେଉଁଦିନ ମୁଁ ରେଜଲ୍ଟ ଶୁଣିଥିଲି ବହୁତ ମାତ୍ରାରେ ଖୁସି ହୋଇଥିଲି। ଆଜି ଯେହେତୁ ଇଏ ଗୋଟେ ନ୍ୟାସନାଲ୍ ଲେବୁଲ୍ ଏକ୍ଜାମ୍, ଇଏ ଅଧିକ ମାତ୍ରାରେ ଟିକିଏ ଖୁସି ଅନୁଭବ ହେଉଛି। ଆଉ ଦୁଇଟା ଯାକ ଜବ୍ ମୋ ପାଇଁ ବହୁତ ଭଲ। ୟା ପାଇଁ ମୁଁ ପରୀକ୍ଷାର 6-7 ମାସ ପୂର୍ବରୁ ମୁଁ ଦିନକୁ 12-13 ଘଣ୍ଟା ଦିଏ, କିନ୍ତୁ ନର୍ମାଲ ଡେ ଗୁଡ଼ିକରେ ମୁଁ ଦିନକୁ 4-5 ଘଣ୍ଟା ଦିଏ। ଢେଙ୍କାନାଳ ପର୍ଜଙ୍ଗ ତଳବରଣା ଗାଁର ପୁଅ ପ୍ରଭାତ ଦାସ, ଏବେ ସେ ବୌଦ୍ଧ ପଞ୍ଚାୟତ କଲେଜରେ ଷ୍ଟାଟିଷ୍ଟିକ୍ ଅଧ୍ୟାପକ ଭାବେ କାର୍ଯ୍ୟରତ। ପୁଅର ଏହି ସଫଳତାରେ ବେଶ୍ ଖୁସି ପରିବାର। ରୋଷେୟା କାମ କରୁଥିବା ବାପା ପ୍ରଭାତ ଏହି ଖୁସିରେ ଫାଟି ପଡ଼ିଛନ୍ତି। ଆଜ୍ଞା, ଜୀବନରେ ବହୁତ କଷ୍ଟ କରିଛି ଏବଂ ବର୍ତ୍ତମାନ ବହୁତ ଖୁସିରେ ରହିଛି। ପୁଅ ପ୍ରଶାସନିକ ସେବାରେ ଯେଉଁ ସର୍ବଭାରତୀୟ ପରୀକ୍ଷାରେ ପାସ୍ କରିଛି ସେଇଟା ମୋତେ ବହୁତ ଗର୍ବ ଲାଗୁଛି। କାହିଁକି ଜଣେ ପଲିଟିକାଲ ସାଇନ୍ସ ପିଲା ସେ ଷ୍ଟାଟିଷ୍ଟିକ୍ରେ PhD କଲା, ଏଇଟା ମୋର ବେଶୀ ଗର୍ବର ବିଷୟ। ଗୋଟେ ଆର୍ଟ୍ସ ପିଲା ସାଇନ୍ସ ପାଠକୁ PhD କଲା, ସେଇଟା ମୋର ବେଶୀ ଗର୍ବ। ଏବଂ ଯେଉଁଠି ମୁଁ ଚାକିରି କରୁଥିଲି ଓରିକେମ୍ରେ, ସେଠି ମ୍ୟାନେଜିଂ ଡାଇରେକ୍ଟରଙ୍କ ପାଖରେ ରୋଷେଇ କରୁଥିଲି। 4 ବର୍ଷ ଚାକିରି କରିଛି, ଫ୍ୟାକ୍ଟ୍ରି ବନ୍ଦ ହୋଇଗଲା, ଚାକିରି ବି ଚାଲିଗଲା। ଯାହା ହେଉ, ଭଗବାନଙ୍କ ବରାଦରୁ ପୁଅର ଯେତେବେଳେ ଲେକ୍ଚରସିପ୍ ଗଲା ବର୍ଷ ପାଇଲା, ତାପରେ ମୋତେ କହିଲା, ବାପା ତୁମେ ବିଶ୍ରାମ କର, ଆଉ ତୁମକୁ କାମ କରିବାକୁ ପଡ଼ିବନି। ସେଇଦିନଠୁ ମୁଁ ଆଜ୍ଞା ଆଉ ଚାକିରି କରୁନାହିଁ। ମୁଁ ଅନ୍ୟ ବାପା ମାଆମାନଙ୍କୁ କହିବି ଯେ ମନ ଭିତରେ କାହାରି ପ୍ରତି ହିଂସା, ଦ୍ୱେଷ ଏହିସବୁ ଭାବ ନ ରଖିକରି ପ୍ରତ୍ୟେକ ବାପା ମାଆ ପଡ଼ୋଶୀ ହିସାବରେ, ବନ୍ଧୁ ହିସାବରେ ଚଳିକରି ନିଜ ନିଜ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ଯେପରିକି ପିଲାମାନେ ସବୁବେଳେ ପାଠ ପଢ଼ିକିରି ମଣିଷ ହେବେ। ମୋ ପୁଅ ନାଗି ବହୁତ ଖୁସି, ମୁଁ ବହୁତ ଦୁଃଖ ପାଇଛି। ମୋ ପୁଅ ନାଗି ଆଜି ଯେତେବେଳେ ପାଇଛି, ମୋ ମନ ମୋ ମୁଣ୍ଡ ଆକାଶରେ ନାଗୁଛି। ମୋ ପୁଅ ନାଗି ବହୁତ ଖୁସି, ମୁଁ କେଡ଼େ ଦୁଃଖରେ ଥିଲୁ ଆମେ, ମୋ ପୁଅ ନାଗି ଆଜି ମୁଁ ବହୁତ ଖୁସି। ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁ ସମ୍ଭବ, ଏହା କରି ଦେଖାଇଛନ୍ତି ପ୍ରଭାତ। ପ୍ରଭାତଙ୍କ ସଫଳତା ପାଇଁ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଭାତଙ୍କ ସଫଳତା ଓଡ଼ିଶାର ଯୁବପିଢ଼ିଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବୌଦ୍ଧରୁ ସତ୍ୟକାନ୍ତ ସିଂ ଏବଂ ପର୍ଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।